ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦୀର୍ଘ ବର୍ଷର ଦାବି ବନ୍ତଳାଠାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିଥିବାରୁ ନବୀନ ପଟ୍ଟନାୟକ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ। ଦେଖନ୍ତୁ, ଦୀର୍ଘ ବର୍ଷର ଦାବି ଆଜି ପୂରଣ ହୋଇଛି, ଯାହାକି ସର୍ବରାଜ୍ୟ ସ୍ତରରେ, ସର୍ବ ଓଡ଼ିଶା ସ୍ତରରେ ଗୋଟିଏ ବ୍ଲକରେ ଦୁଇଟି ଦମକଳ କେନ୍ଦ୍ର କେଉଁଠି ବି ପ୍ରତିଷ୍ଠା ହୋଇନାହିଁ। ଆପଣ ଜାଣିଥିବେ, ବନ୍ତଳା, ଯାହାକି ଅନୁଗୁଳ ବ୍ଲକ ବିଶିଷ୍ଟ ବନ୍ତଳା ଅଞ୍ଚଳରେ ବିଗତ ବହୁତ ବର୍ଷ ହେଲାଣି ଗୋଟେ ଦମକଳ କେନ୍ଦ୍ର ସ୍ଥାପନ କରିବା ପାଇଁ ଅନେକ ଥର ଅନେକ ସ୍ତରରେ ବିଭିନ୍ନ ଫୋରମରେ ଦାବି ହୋଇ ଆସୁଥିଲା। ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମଧ୍ୟ ଅନେକ ବାର ଓଡ଼ିଶା ସରକାରଙ୍କ ସହିତ ଆଲୋଚନା ଏବଂ ଅନେକ ପ୍ରଚେଷ୍ଟାରେ ଯାହା ହେଉନା କାହିଁକି ଗତ 11 ଜୁଲାଇ 2023 ମସିହାରେ ଏହା ମଞ୍ଜୁର ପାଇଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଏକ ବିରଳ, ଯାହାକି ମୁଁ କହିଲି, ଗୋଟିଏ ବ୍ଲକରେ ଦୁଇଟି ଦମକଳ କେନ୍ଦ୍ର ସ୍ଥାପନ କରିବା ପାଇଁ ଓଡ଼ିଶା ସରକାର ତାହା ଯଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ କଲେ। 11 ଜୁଲାଇ 2023 ମସିହାରେ ଆମର ଅନୁମୋଦନ ପାଇଲା ଏବଂ ପରବର୍ତ୍ତୀ ସମୟରେ ଆମର ଏକ୍ଜାକ୍ଟ ଡେଟ୍ଟା କହିପାରୁନି, 2 ମାସ ପରବର୍ତ୍ତୀ ସମୟରେ ଆମର ଏଇଠି ଫାୟାରମ୍ୟାନ୍ ଏବଂ କନଷ୍ଟେବଲ ନିଯୁକ୍ତି ମଧ୍ୟ ପାଇଲେ ଏବଂ ତାଙ୍କର ସାଲେରୀ ପାଇଁ, ତାଙ୍କର ବିଭିନ୍ନ ସୁବିଧା ସୁଯୋଗ ପାଇଁ ବି ମଧ୍ୟ ବଜେଟରେ, ମାନେ ବଜେଟରେ ଏଇ ଅର୍ଥ ମଞ୍ଜୁର କରିବା ପାଇଁ ଜାଗା ଦିଆଗଲା। ଏବଂ ଆପଣ ଗୋଟେ ବିରଳ ଚିତ୍ର ଆପଣ ଦେଖିପାରୁଥିବେ, ମାନେ ଆଶ୍ଚର୍ଯ୍ୟର କଥା, ଯାହାକି ଏଇ ଗତ 2-3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଏବଂ ଏଠିକାର ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରାଯାଇଅଛି। ଏବଂ ବିଚିତ୍ର କଥା ଯେ କି ଶ୍ରେୟ ନେଉଛନ୍ତି ଯେ କି ଯାହା 24 ବର୍ଷରେ କରିପାରିଲେନି ତାହା ଆମେ 10 ମାସ ମଧ୍ୟରେ କରିଦେବୁ। ମୋର ପ୍ରଶ୍ନ, ଯଦି ଆପଣ 10 ମାସ ମଧ୍ୟରେ କରିଦେଲେ ତାହେଲେ କେଉଁ ବଜେଟରେ ଏବଂ କେଉଁ ଫୋରମରେ ଆପଣଙ୍କ ଅନୁମୋଦନ ପାଇଛନ୍ତି ତାହା ତଥ୍ୟ ଦିଅନ୍ତୁ। ଆମ ପାଖରେ ତଥ୍ୟ ରେଡ଼ି ଅଛି, 2023 ମସିହାର କଥା ଏବଂ କର୍ମଚାରୀ ନିଯୁକ୍ତିର କଥା। ଏବଂ ବର୍ତ୍ତମାନ ବି ଆପଣ ଯେଉଁ ଦେଖିପାରିବେ, ଯେଉଁ ଅସ୍ଥାୟୀ ସେଡ୍ ବି ମଧ୍ୟ ହେଇଛି, ତାହା ବି ମଧ୍ୟ 10 ଲକ୍ଷ ଟଙ୍କାରେ ତିଆରି ହେଇଛି, ତାହା ବି ମଧ୍ୟ ପୂର୍ବ ସରକାର ସମୟରେ ଅନୁମୋଦନ ପାଇଛି। ଅସ୍ଥାୟୀ ଭାବରେ କ'ଣ ପାଇଁ ହେଲା? ଆମର ପ୍ରସ୍ତାବ ଥିଲା ବନ୍ତଳା ଡାକବଙ୍ଗଳା ଏବଂ ଥାନା ମଧ୍ୟରେ ଯେଉଁ ବିରାଟ ଜାଗା ଅଛି ସେଇ ମଧ୍ୟରେ ଏଇ ଦମକଳ କେନ୍ଦ୍ରକୁ କରିବା ପାଇଁ, କିନ୍ତୁ ଜାଗାର ଅସୁବିଧା ହେଲା, ଯାହାଫଳରେ କି 6-7 ମାସ ଲେଟ୍ ହେଇଥିଲା। ଆମର ପ୍ରାକ୍ତନ ଆର୍ I ଯିଏ ଥିଲେ, ବର୍ତ୍ତମାନ ସହିତ ସେ ଟ୍ରାନ୍ସଫର ହେଇସାରିଲେଣି, ପ୍ରାକ୍ତନ ଆର୍ I ଯିଏ ଥିଲେ ତାଙ୍କୁ ଚିରାଚରିତ ଭାବେ ସମ୍ପୂର୍ଣ୍ଣ ଭାବେ ପୂର୍ବତନ ବିଧାୟକ ଜଡ଼ିତ ଥିଲେ ଏବଂ ଆମେ ବି ମଧ୍ୟ ବିଭିନ୍ନ ସ୍ତରରେ ଆମେ ଜଡ଼ିତ ହେଇକି କେମିତି ସଠିକ୍ ଭାବରେ ଆଗେଇବ ଏବଂ ପରମାନେଣ୍ଟ ଗୃହ କେମିତି ହେବ ସେଥିପାଇଁ ଆମେ ଚେଷ୍ଟିତ ଥିଲୁ। ତ ସେ ଯାହା ହେଉନା କାହିଁକି, ଯେହେତୁ ଲୋକମାନଙ୍କର ଅସୁବିଧା ହେଉଛି, ତ ଆମର ଯେଉଁ ପୁରାତନ ସ୍କୁଲ ଅଛି ଏଠି ଶ୍ରୀରାମପୁର ଠାରେ, ସେଇ ସ୍କୁଲ କୋଠ ଘରକୁ, ମାନେ ସ୍କୁଲ ଘରକୁ ନେଇକି ଅସ୍ଥାୟୀ ଭାବରେ କେନ୍ଦ୍ର କରାଯାଇଅଛି। ବର୍ତ୍ତମାନର ସରକାରକୁ ଅନୁରୋଧ ରହିବ, ଯଦି ସେ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ପ୍ରକୃତରେ ଯଦି ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତାହେଲେ ଏହାର ପରମାନେଣ୍ଟ ଗୃହ କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ କିଭଳି ଭାବରେ ଲୋକମାନଙ୍କର ସଠିକ୍ ଡାଇରେକ୍ଟଲି ସୁବିଧା ସୁଯୋଗ ସେମାନେ ଦେଇପାରିବେ ତାହା ଯଦି ନେବେ, ତାହେଲେ ବି ଆମେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବନ୍ତଳାବାସୀ ତାଙ୍କୁ ସ୍ୱାଗତ ଜଣାଇବୁ। କିନ୍ତୁ ବନ୍ତଳା ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା ଦମକଳ କେନ୍ଦ୍ର ପାଇଁ, ଗତ ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଅନୁଗୁଳର ବିଧାୟକ ତଥା ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ପ୍ରଚେଷ୍ଟାରେ ଏହା ମୋ ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ କହିବାକୁ ଗଲେ, ଯେଉଁ ପୁରୁଣା କାମରେ ରଙ୍ଗ ମାରିକିରି ବାହାବା ନେବା ପାଇଁ ମୁଁ ବିରୋଧୀ, ମାନେ ଆମର ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ କହୁଛି। ଲୋକଙ୍କ ପାଇଁ କାମ କରିବା ପାଇଁ ଆମେ ମନା କରୁନୁ, ଲୋକଙ୍କ ପାଇଁ ନୂତନ କାମ କର, କିନ୍ତୁ ପୁରୁଣା କାମକୁ ବାହା ବାହା ନେଇ ଯେଉଁ ସୋସିଆଲ ଗଣମାଧ୍ୟମରେ ଦେଖିବେ ଯେ ଆମେ କରି ପକେଇଲୁ, ଆମ ଯୋଗୁଁ ହେଇପାରିଲା, ସେଇଥିରୁ ଭ୍ରାନ୍ତ ଧାରଣାରୁ ନିବୃତ୍ତ ରୁହନ୍ତୁ। ଲୋକମାନେ ଅବଗତ ଅଛନ୍ତି ଯେ ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟକ ରଜନୀକାନ୍ତ ସିଂଙ୍କ ପ୍ରଚେଷ୍ଟା ଯୋଗୁଁ ହୋଇପାରିଛି। ତେଣୁ ଲୋକମାନେ ସବୁ ଜାଣିଛନ୍ତି କେଉଁଟା ସତ କେଉଁଟା ମିଛ। ତେଣୁ ଆମେ ଗୋଟିଏ ଜିନିଷ କହୁଛୁ ଯେ ପର କାମରେ ରଙ୍ଗ ମାରିବା ନେଇ ବାହା ବାହା ନେବାକୁ ଏଇଥିରୁ ନିବୃତ୍ତ ରୁହନ୍ତୁ। ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ଜାଣିସାରିଲେଣି ଯେ ତମେ 10 ମାସରେ, ବିଗତ ସରକାରରେ 10 ମାସରେ ରଙ୍ଗ ମାରିବା ଛଡ଼ା ଆଉ କୌଣସି କାମ କରୁନାହଁ। ତେଣୁ ଲୋକମାନଙ୍କୁ ପୁରୁଣା କାମରେ ମିଛ କହିବା ବନ୍ଦ କରନ୍ତୁ। ଏହା ହିଁ ଆମର ରହୁଛି ଆଜି।